ମାନେ ଦେଖିପାରୁଥିବେ ଯେଉଁ ପଦ୍ମପୁରରେ ଯେଉଁ ବିଜୟ ଘଟିଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ସାଧାରଣ ଲୋକ ଜନତା ଅଛନ୍ତି, ତାହା ଆଜି ପଦ୍ମପୁରରେ ପ୍ରମାଣିତ ହୋଇଛି, ସାରା ଓଡ଼ିଶାରେ ବି ପ୍ରମାଣିତ ହୋଇଛି। ଏବଂ ଆମ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ପଦ୍ମପୁରରେ ରହି ଯେଉଁଭଳି ଭାବରେ ଅକ୍ଲାନ୍ତ ପରିଶ୍ରମ କରିଛନ୍ତି ଦଳ ପାଇଁ, ଆଜି ତା ଶ୍ରେୟ ବି ଆମର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କୁ ଯାଉଛି। ଯେଉଁଥିପାଇଁ ଆଜି ଧର୍ମଶାଳାରେ ଆମର ନେତା ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କର ଆଜି ନେତୃତ୍ୱରେ ଆଜି ଯେଉଁ ସେଲିବ୍ରେଟ୍ ହେଉଛି ଯୁବ ଜନତା ଦଳ ଏବଂ ଗାର୍ଲସ ୱିଙ୍ଗ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ସେଲିବ୍ରେଟ୍ ହେଉଛି, ଦେଖିପାରୁଥିବେ ଆଜି ଧର୍ମଶାଳାବାସୀ ସମସ୍ତେ ଖୁସି। ଧର୍ମଶାଳା ମାଟିର ପୁଅ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ପଦ୍ମପୁର ଯାଇ ଯେଉଁଭଳି ଭାବରେ ପ୍ରଚାର କାର୍ଯ୍ୟ ଚଲାଇଥିଲେ, ତା ପ୍ରଚାରର ମଙ୍ଗ ଧରିଥିଲେ, ଆଜି ତା ବିଜୟ ହୋଇଛି। ଧର୍ମଶାଳାବାସୀ ସମସ୍ତେ ଖୁସି, ଓଡ଼ିଶାବାସୀ ସମସ୍ତେ ଆଜି ଖୁସି, ଆଜି ସମସ୍ତ ଓଡ଼ିଶା ଆଜି ଉତ୍ସବ ମୁଖର ଉଠିଛି। ଉତ୍ସବ କହି ରଖୁଛି, ବିଜୁ ଜନତା ଦଳ ସାଙ୍ଗରେ ସାଧାରଣ ଜନତା ଅଛନ୍ତି, କାହିଁକିନା ସାଧାରଣ ଜନତାଙ୍କ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି। ସାଧାରଣ ଜନତାଙ୍କ ପାଇଁ ସଦାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହର ପରିଶ୍ରମ କରୁଛନ୍ତି, ଯାହାର ଫଳ ଆଜି ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ପଦ୍ମପୁରରେ ମଧ୍ୟ ଦେଖିବାକୁ ମିଳିଲା। ସାରା ଓଡ଼ିଶା ଆଜି ଦେଖୁଛି ଜନାଦେଶ ଯାହା ପଦ୍ମପୁରରେ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଦୃଢ଼ ନେତୃତ୍ୱ, ଯାହାକୁ ସାଧାରଣ ଜନତା ଭଲ ପାଇଛନ୍ତି, ସାଧାରଣ ଜନତା ତାଙ୍କ ଭୋଟ ମାଧ୍ୟମରେ ଦେଇଛନ୍ତି। ସେଠି କେବଳ ବର୍ଷା ସିଂ ବରିଆ ନୁହେଁ, ସେଠି ବିଜୁ ଜନତା ଦଳ ମଧ୍ୟ ଜିତୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୁହନ୍ତି ବ୍ରାଣ୍ଡ, ସେ ବ୍ରାଣ୍ଡର ଆଜି ବିଜୟ ହୋଇଛି। ଆମ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଯୁବ ବିଜେଡ଼ି ଏବଂ ଗାର୍ଲସ ୱିଙ୍ଗ ତରଫରୁ ବାଣ ଫୁଟେଇ ସ୍ଲୋଗାନ ପକେଇ ଆମ ଭିତରେ ଅଭିର ବୋଳାବୋଳି ଖୁସିର ମାହୋଲ ଗୋଟେ ସାରା ଧର୍ମଶାଳାରେ ଆଜି ଖେଳି ଯାଇଛି। ଆଉଛି ମିଠା ପରସ୍ପର ମଧ୍ୟରେ ଖୁଆ ହେଇକି ଆମେ ବହୁତ ଖୁସିରେ ଆଜି ଅଛୁ, ପାଳନ କରାହେଉଛି ବିଜୟ ଉତ୍ସବ।